ପିଲାମାନେ ଦେଖ ଗପଟି ଅଛି ହାତୀ ମାତିଛି। ଦେଖିବା କ'ଣ ହେଇଛି ଗପରେ। ଗାଁ ସାରା ସୁନସାନ, ସଞ୍ଜ ବୁଡ଼ୁ ବୁଡ଼ୁ ତାଟି କବାଟ ପଡ଼ିଯାଉଛି। ତାଟି କବାଟ ପଡ଼ିଯାଉଛି ମାନେ ସବୁ ଲୋକ ଶୋଇଯାଆନ୍ତି। ସବୁରି ମୁହଁରେ ଗୋଟିଏ କଥା, ବଣୁଆ ହାତୀ ମାତିଛି କୁଆଡ଼େ, ଘର ଦ୍ୱାର ଭାଙ୍ଗି ଦେଉଛି। ତାମାନେ ସଞ୍ଜ ହେଇଗଲେ, ସନ୍ଧ୍ୟା ହେଇଗଲେ ସମସ୍ତେ ଡରିକି କବାଟ କଟା ବନ୍ଦ କରିଦେଉଛନ୍ତି। କାହିଁକି ନା ଡରି ଯାଉଛନ୍ତି କି ଗୋଟେ ହାତୀ ମାତିଛି, ସେ କୁଆଡ଼େ ଘର ଭିତରେ ପଶି ଯାଉଛି, ଘର ଦ୍ୱାର ସବୁ ଭାଙ୍ଗି ଦେଉଛି। ତା ହାବୁଡ଼ରେ ଯିଏ ପଡ଼ୁଛି ତାକୁ ପାଦରେ ଦଳି ମାରୁଛି। ତ ପିଲାମାନେ ତୁମେ ହାତୀ ଦେଖିଥିବ, ତା'ର କେଡ଼େ କେଡ଼େ ଗୋଡ଼, ତ ସେଇଟା ଯଦି ଗୋଟେ ଲୋକର ଉପରେ ପଡ଼ିଯିବ ତାହେଲେ ତ ସେ ଲୋକର ମରଣ ଜାଣ। ତେଣୁ ସବୁ ଲୋକ ଡରିକି ସଞ୍ଜବେଳେ କ'ଣ କରନ୍ତି, ତାଟି କବାଟ ପକାଇ ଦିଅନ୍ତି। ତା ଶୁଣ୍ଢରେ ଟେକି ଫିଙ୍ଗି ଦେଉଛି କୁଆଡ଼େ। ମରଣକୁ କାହାର ବା ଭୟ ନାହିଁ, ସମସ୍ତଙ୍କୁ କୋକୁଆ ଭୟ। କୋକୁଆ ଭୟ ମାନେ ଅତିଶୟ ଭୟ। ରାତି ସାରା ଦୁଆର ମୁହଁରେ ନିଆଁ ଜାଳି ଚେଇଁ ରହୁଛନ୍ତି। ସବୁ ଲୋକ କ'ଣ କରୁଛନ୍ତି, ରାତି ଯାକ ନିଆଁ ଜାଳିକି ଘର ଦ୍ୱାର ମୁହଁରେ ଚେଇଁକି ରହୁଛନ୍ତି। କବାଟ ଫାଙ୍କରେ ଉଣ୍ଡୁଛନ୍ତି, ଟିକେ ଟିକେ କବାଟ ଫାଙ୍କରେ ବି ଦେଖୁଛନ୍ତି କାଳେ ହାତୀ ମାଡ଼ି ଆଇଲା କି, ବଣୁଆ ହାତୀ ଆସିଲା କି। ଗାଁର ସାହସୀ ଯୁବକମାନେ ପହରା ଦେଉଛନ୍ତି। ଗାଁରେ ତ ସାହସୀ ଯୁବକ ଥିଲେ ସବୁ କ'ଣ କରୁଛନ୍ତି ନା, କ'ଣ କରୁଛନ୍ତି, ଘର ଦ୍ୱାର ସବୁ ଜଗିକି ସବୁ ରହୁଛନ୍ତି। କାହିଁକିନା ସ୍ତ୍ରୀ ଲୋକ ପିଲା ଛୁଆ ତ ଜଗି ପାରିବେନି। ତେଣୁ ଯେଉଁ ସାହସୀ ଯୁବକ ଗୋଷ୍ଠୀ ଅଛନ୍ତି ଗାଁରେ, ସେମାନେ ସବୁ କ'ଣ କରନ୍ତି ନା, ଘର ଦ୍ୱାର ସବୁ ଜଗିକି ରହୁଛନ୍ତି। ବଣୁଆ ହାତୀ ନାଁ ଶୁଣିଲେ ଛାତି ଧଡ଼ ଧଡ଼ ହେଇଯାଉଛି। ତା'ମାନେ ଲୋକ ସବୁ ଡରି ଯାଉଛନ୍ତି ହେଲା। ଯିଏ ଯାହାକୁ ଯେଉଁଠି ଦେଖୁଛି କହୁଛି, ଆରେ ବଣୁଆ ହାତୀ ମାତିଛି ରେ, ହୁସିଆର ରହ। ତା'ମାନେ ଏଇଭଳିଆ କଥା ଲୋକଙ୍କ ଭିତରେ ଆଉ ଗାଁରେ କୁକୁଆ ଭୟ ସୃଷ୍ଟି କରିଛି ଯେ ଗୋଟେ ହାତୀ ମାତିଛି, ସଞ୍ଜବେଳେ ସେ ଘର ଭିତରେ ପଶି ଯାଉଛି। ତେଣୁ ଲୋକମାନେ ଡରିକି ସବୁ କ'ଣ କରନ୍ତି, ଘର ଭିତରେ ସବୁ ପଶିଯାଆନ୍ତି, କେହି ବାହାରନ୍ତିନି। କେବଳ ସାହସୀ ଯୁବଗୋଷ୍ଠୀ ଯେଉଁମାନେ ସବୁ ଅଛନ୍ତି ସେଇମାନେ ସବୁ ଠିଆ ହୁଅନ୍ତି ବାହାରେ, ଆଉ ନିଆଁ ଫିଆଁ ଜାଳିକି ସବୁ ଠିଆ ହୁଅନ୍ତି। ଗଜରାଜ ରାଗିଛି। ଗଜରାଜ, ଗଜ ଅର୍ଥ ହାତୀ, ରାଜ ମାନେ ଗଜମାନଙ୍କ ରାଜା। ଏଠି ହାତୀକି ଗଜରାଜ କୁହାଯାଇଛି ହେଲା। ଗଣେଶଙ୍କୁ ଆମେ କ'ଣ ଗଜାନନ, ତାକୁ ବୁଝିବାକୁ କାହା ସାହସ ଅଛି। ସେ ଗାଁର ଛୋଟ ପିଲାଟିଏ, ତାକୁ ସମସ୍ତେ ଫିନୁ ନାଁରେ ଡାକନ୍ତି। ତ ଗାଁର ଗୋଟେ ଛୋଟ ପିଲା ଫିନୁ, ଯେମିତି ସେ ସାହସୀ ସେମିତି ସେ ଗୋଟେ ଚତୁର ମାନେ ଚାଲାକ। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ତ ଫିନୁର ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ହାତୀ ତ ରାଗିଛି, ଘର ଆଗରେ ଥିବା ପଡ଼ିଆରେ ଖୁଣ୍ଟଟେ ପୋତିଦେଲା। ଫିନୁ କ'ଣ କଲା ନା, ଘର ଆଗରେ ଗୋଟେ ପଡ଼ିଆ ଅଛି, ପଡ଼ିଆରେ ଗୋଟେ ଖୁଣ୍ଟଟେ ନେଇକି ପୋତିଦେଲା। ସେଥିରେ ବର ଡାଳ, ବରଗଛ ଦେଖିଥିବ ବାନିଆନ ଟ୍ରି, ବରଗଛର ଡାଳ ଛଣ ଆଣିକି ସବୁ କ'ଣ କଲା, ବାନ୍ଧି ପକାଇଲା। ପୁନେଇ ରାତି, ପୁନେଇ ରାତି ମାନେ କ'ଣ, ଆମର ପୂର୍ଣ୍ଣ ଜହ୍ନ ମାନେ ରାତି ଯାକ କ'ଣ ଜହ୍ନ ଆଲୋକ ଗାଁ ସାରା ପଡ଼ୁଛି ପୂର୍ଣ୍ଣିମା ରାତି। ତୋଫା ଜହ୍ନ ଆଲୁଅରେ ଚାରିଆଡ଼ ସଫା ଦିଶୁଛି। ତୋଫା ଜହ୍ନ ମାନେ ସଫା ଜହ୍ନ ମାନେ ଫୁଲ୍ ମୁନ୍ ପୁରା ହେଲା। ତେଣୁ ପୁରା ଜହ୍ନ କ'ଣ ହେଇଛି ନା, ଚାରିଆଡ଼େ ଲାଇଟ୍ ପକାଇଛି। ଫିନୁ ଘର ଛାତ ଉପରେ ଜଗି ବସିଥାଏ, ମନେ ମନେ ଭାବୁଥାଏ ବଣୁଆ ହାତୀ ନିଶ୍ଚୟ ଆସିବ। ସେ ତା ପାଇଁ ରଖିଥିବା ବର ଡାଳ ଛଣକୁ କ'ଣ କରିବ, ତାକୁ ଖୁଆଇବ। ସତକୁ ସତ କଳା ମଚମଚ ହାତୀଟା କେଉଁଠି ଥିଲା, ମାଡ଼ି ଆସିଲା ହେଲା। ଫିନୁ ଯାହା ତାହେଲେ ପ୍ଲାନ୍ କରିଥିଲା ସେୟା ହେଲା। ତା ପାଇଁ ତ ଖାଦ୍ୟ ଜିନିଷ ରଖିଛି। ତ ହାତୀ କ'ଣ ହେଲା ନା, ଆସିଲା, ବର ଡାଳ ଛଣକୁ ଖାଇଲା। ଶୁଣ୍ଢ ଟେକି ଚାରିଆଡ଼କୁ ଚାହିଁଲା। ତ ହାତୀର ଶୁଣ୍ଢ କ'ଣ ଟେକିଲା, ଚାରିଆଡ଼କୁ ଚାହିଁଲା। ଏହି ସମୟରେ ଫିନୁ ଛାତ ଉପରେ ଥାଇ କହିଲା, ଫିନୁ ଛାତ ଉପରେ ଠିଆ ହେଇଛି, ଛାତ ଉପରେ ଠିଆ କ'ଣ କହିଲା ଯେ, ଗଜରାଜ ଟିକେ ମୋ କଥା ଶୁଣ, ଆମ ଉପରେ କାହିଁ ରାଗିଛନ୍ତି ଆପଣ। କିଏ କହିଲା, ଫିନୁ କହିଲା କାହାକୁ, ହାତୀକି। କହିଲା କି ଆମ କଥା ଟିକେ ଶୁଣ, କାହିଁ ରାଗିଛ ଆମ ଉପରେ, ଘର ଦ୍ୱାର ଭାଙ୍ଗି ପକାଉଛ, ଆମ ଘର ଦ୍ୱାର ଭାଙ୍ଗି ଦେଉଛ ବିନା ଦୋଷରେ, ପାଦରେ ଦଳିକି ମାରି ଦେଉଛ। କିଏ କହିଲା, ଫିନୁ କହିଲା ହାତୀ। ହାତୀ ତା'ର କୁଲା ପରି କାନ ଦୁଇଟାକୁ ହଲେଇ ସବୁ ଶୁଣିଲା। ଆଖି ମିଞ୍ଜିମିଞ୍ଜି କରି ଫିନୁକୁ ଚାହିଁଲା। ଛୋଟ ପିଲାଟିର ଅଭିଯୋଗ ବୁଝିପାରିଲା। ତାପରେ କହିଲା, ହାତୀଟି କ'ଣ କହିଲା, ଏ ପିଲା ଶୁଣରେ ପିଲା, ତମ ଲୋକମାନେ ମୋର ବାସ ଭାଙ୍ଗିଲେ। ବାସ ଅର୍ଥ ଘର। ହାତୀ କହୁଛି କେ, ତମ ଲୋକ ତ ମୋ ବାସ ଭାଙ୍ଗିଦେଲେ, ମୋ ଘର ଭାଙ୍ଗିଦେଲେ, ସବୁ କାଟିକି ଜଙ୍ଗଲକୁ ପଦା କରିଦେଉଛନ୍ତି, ଖାଲି କରିଦେଉଛନ୍ତି, କଳକାରଖାନା ଏଠି ତିଆରି କରୁଛନ୍ତି। ଆଉ ସେଠି ମୁଁ ରହିବାକୁ ଜାଗା ପାଇଲିନି, ଗାଁ ଭିତରୁ ପଳେଇ ଆଇଲି, ଆଉ ଖାଇବି କ'ଣ ମୁଁ। ଆଚ୍ଛା, ହାତୀର ଏ କଥା ଶୁଣିଲା ପରେ ଫିନୁ କ'ଣ କହିଲା, ଫିନୁ ଆଉ ଟିକେ ସାହସ ବାନ୍ଧିଲା। ମନେ ମନେ ଡର ବି ଲାଗୁଛି, କାଳେ ହାତୀ ଗୋଡ଼େଇ ଆସିବ କି। କିନ୍ତୁ ଫିନୁ ସାହସ କରି କ'ଣ କହିଲା, ଏ ଗଜରାଜ, ଆପଣ ଆମ ଗାଁକୁ ଆସିଲେ ଭଲ କଲେ, କିନ୍ତୁ ଘର ଦ୍ୱାର ଭାঙୁଛନ୍ତି କାହିଁକି, ଲୋକଙ୍କୁ କାହିଁ ମାରୁଛନ୍ତି। ତା'ମାନେ ଦେଖ ପିଲେ, ମଣିଷ କ'ଣ କରୁଛି ନା, ଜଙ୍ଗଲ ଆଜିକାଲି କାଟି ପକାଉଛି। ତେଣୁ ଯେଉଁ ବନ୍ୟଜନ୍ତୁ ଅଛନ୍ତି, ପଶୁପକ୍ଷୀ, ସେମାନେ ଯିବେ କୁଆଡ଼େ। ତେଣୁ ସେଇଭଳି ମଣିଷଙ୍କୁ ଶିକ୍ଷା ଦେବା ପାଇଁ ଏ ଗପଟି ଆମର ଲେଖା ହେଇଛି। ତେଣୁ ମନେ ରଖିବା ଉଚିତ ଯେ ଆମେ ବଡ଼ ହୋଇକି କେବେ ଜଙ୍ଗଲ, ଗଛଲତା ୟାକୁ କ୍ଷତି ପହଞ୍ଚାଇବାନି। କାହିଁକିନା ଯେତେ ହିଂସ୍ରଜନ୍ତୁ ଅଛନ୍ତି ସେମାନେ ବି ରହୁଛନ୍ତି ସେଇ ଜାଗାରେ ହେଲା। ତେଣୁ ମଣିଷ ନିଜ ସ୍ୱାର୍ଥ ପାଇଁ ଏସବୁକୁ ନଷ୍ଟ କରିବା ଭୁଲ। ଆଚ୍ଛା, ହାତୀ ତେଣୁ ରାଗିଛି। ବଣୁଆ ହାତୀ ଶୁଣ୍ଢଟାକୁ ଉପରୁ ଟେକି କହିଲା, ବୁଝିଲୁ ଟିକେ ପିଲା, ତମର ମଣିଷ ଗୁଡ଼ାକ ଭାରି ସ୍ୱାର୍ଥପର, ଲୁଚି ଚାପି ବାପା ମାଆଙ୍କୁ ମାରି ଦେଉଛନ୍ତି।
ଲୁଚି ଛପି ମୋ ବାପା ମାଆଙ୍କୁ ମାରିଲେ। ସେମାନଙ୍କର ଦାନ୍ତ ହାଡ଼ ଚମଡ଼ା ବିକି ପ୍ରଚୁର ଟଙ୍କା ପାଇଲେ। ପ୍ରଚୁର ମାନେ ବହୁତ ଟଙ୍କା ପାଇଲେ। କିଏ ପାଇଲେ? ଯେଉଁ ଲୋକମାନେ ହାତୀର ବାପା ମାଆଙ୍କୁ ମାରିଛନ୍ତି। ତେଣୁ ହାତୀଟା ରାଗିକି ମନ ଦୁଃଖରେ କ'ଣ କରୁଛି ନା ଗାଁ ଭିତରୁ ପଶିଯାଇଛି। କହିଲେ ତମ ଲୋକମାନେ ତ ମୋ ବାପା ମାଆଙ୍କୁ ମାରିଦେଲେ, ମୁଁ କାହିଁ ତମମାନଙ୍କୁ ଛାଡ଼ିବି। ତଥାପି ମଣିଷ ଗୁଡ଼ାଙ୍କର ପେଟ ପୁରିଲାନି। ଲୁଚି ଛପି ଆସି ମୋ ଭାଇ ଭଉଣୀ ଅନ୍ୟ ପଶୁପକ୍ଷୀ ବି ଶିକାର କଲେ। ଶେଷରେ ଚାଷ ଜମି ପାଇଁ ଜଙ୍ଗଲ ପୋଡ଼ିଦେଲେ। ଘର ତୋଳିବା ପାଇଁ ଗଛଲତା କାଟି ପକାଇଲେ। ଆମେ ସବୁ ପଶୁ, ଆମର ତ ପୁଣି ଜୀବନ ଅଛି। ଜିଆ ପାଇଁ କ'ଣ ଖାଇବୁ? ଜିଆ ମାନେ ବଞ୍ଚିବା ପାଇଁ କ'ଣ ଖାଇବୁ? କେଉଁଠି ରହିବୁ? ତମେ ସର୍ବଗିଳା ମଣିଷ ଗୁଡ଼ାକ ସବୁ ଖାଇଗଲ। ତାମାନେ ହାତୀ ଏଠି ରାଗିକି କହୁଛି ତ ଲୋକ ଗୁଡ଼ାକ ସବୁ ଆସି ମାରି ପକାଇଲେ। କାହାକୁ କହୁଛି? ଫିନୁକୁ। ମାନେ ଆକ୍ଷେପ କରୁଛି କାହାକୁ? ମଣିଷଙ୍କୁ। ଯେ ମଣିଷ ଗୁଡ଼ାକ ଆସିକି ମୋ ଭାଇ ପଶୁ ମୋ ବାପା ମାଆଙ୍କୁ ମାରିଦେଲେ। ଅନ୍ୟ ପଶୁପକ୍ଷୀ କ୍ଷତି ପହଞ୍ଚୁଛନ୍ତି। ଗଛ ଜଙ୍ଗଲ ପଦା କରିଦେଉଛନ୍ତି। ମୁଁ ରହିବି କେଉଁଠି? ତ ସେମାନଙ୍କ ଉତ୍ପାତ ଆଉ ସହି ହେଉନି। ମଣିଷମାନଙ୍କ ଉତ୍ପାତ ସହି ହେଉନି ବୋଲି ହାତୀ ଏଠି ନିରାଶ ପ୍ରକାଶ କରିଛି। ତେଣୁ ସେମାନଙ୍କୁ ପାନେ ଦେବା ପାଇଁ ମୁଁ ଗାଁକୁ ଆସିଛି। ହାତୀ କଥା ଶୁଣି ଫିନୁର କାନ ଭାଁ ଭାଁ ହେଲା। ତାମାନେ ଫିନୁ ଏ କଥା ଶୁଣିକି ଅବାକ ରହିଗଲା। କହିଲା ଆରେ ସତ କଥା ତ, କାହିଁକିନା ଫିନୁ କେବେ ତା ଭୁଲଟା ଦେଖିପାରୁନି, ମଣିଷମାନଙ୍କ ଭୁଲ ସେ ଦେଖିପାରୁନି। ସମସ୍ତେ ଚିନ୍ତା କରୁଛନ୍ତି ହାତୀଟା ତ ପଶିଗଲା, ବଣୁଆ ହାତୀ ଆଉ। କିନ୍ତୁ ହାତୀଟା ଯେ କାହିଁ ଆସିଛି ସେଇଟା କ'ଣ କିଏ ଚିନ୍ତା କଲେ? ତଥାପି ସାହସ ବାନ୍ଧିକି କ'ଣ କହିଲା ସିଏ? ଗଜରାଜ ଟିକେ ମୋ କଥା ଶୁଣ, ଲୋକ ସଂଖ୍ୟା ବଢ଼େ ଦିନକୁ ଦିନ, ଉପାୟ ନ ପାଇ ମଣିଷ ଜାଣ, କାଟିପଦା କଲା ତୁମର ବଣ। ତେଣୁ ଗଜରାଜ ଟିକେ ମୋ କଥା ଶୁଣ। ହେ ଗଜରାଜ ମୋ କଥା ଟିକେ ଶୁଣ ଯେ ମଣିଷ ଲୋକ ସଂଖ୍ୟା କ'ଣ ହେଲା ଦିନକୁ ଦିନ ବଢ଼ୁଛି, ପପୁଲେସନ୍ ଗ୍ରୋଥ୍ ହେଉଛି। ତେଣୁ ମଣିଷ କିଛି ଉପାୟ ନ ପାଇକି ତୁମ ବଣକୁ ସବୁ କାଟି ପକାଉଛି ହେଲା। ଏକଥା ଶୁଣି ହାତୀ ଗର୍ଜି ଉଠି କହିଲା ରେ ଟିକି ପିଲା, ତମେ ଯେମିତି ନିଜ କଥା ଭାବୁଛ ସେମିତି ପର କଥା ଟିକେ ଚିନ୍ତା କର। ନଚେତ୍ ଦିନ ଆସିବ ତମର ଏ ସୁନ୍ଦର ପୃଥିବୀଟା ଧ୍ୱଂସ ପାଇଯିବ। ଆମକୁ ମାରିଲ, ଆମ ଘର ଭାଙ୍ଗିଲ, ଆମ ଘର ଭିତରେ ଘଡ଼ ଘଡ଼ ଶବ୍ଦ କରିକି କାନ ତାବଦା କଲ, ତଥାପି ତ ମନ ଶାନ୍ତ ହେଲାନି। କଳକାରଖାନାରୁ ଯେଉଁ ଧୂଆଁ ଛାଡ଼ିଲ ସେଥିରେ ଆମେ ଅଣନିଶ୍ୱାସୀ ହୋଇଗଲୁଣି। ତ ପିଲାମାନେ ହାତୀଟି ସତ କଥା ପ୍ରକାଶ କରୁଛି ଯେ ଆଜିକାଲି ଆଧୁନିକରଣ ଫଳରେ ବହୁତ କଳକାରଖାନା ଯନ୍ତ୍ରପାତିର ପ୍ରଭାବ ଆମ ବାୟୁ ପ୍ରଦୂଷଣ କରୁଛି, ଶବ୍ଦ ପ୍ରଦୂଷଣ କରୁଛି, ଜଳ ପ୍ରଦୂଷଣ କରୁଛି। ତେଣୁ କୌଣସି ନା କୌଣସି ପଥରେ ଆମେ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ହାତୀ, ଆମର ବଣୁଆ ହାତୀ ଏବଂ ତା ସହିତ ଅନ୍ୟାନ୍ୟ ପଶୁପକ୍ଷୀ ତାଙ୍କର ଘର ତାଙ୍କର ବାସକୁ ଆମେ କ୍ଷତି ପହଞ୍ଚାଉଛୁ। ତେଣୁ ହାତୀଟି ସତ କଥା କହୁଛି। ତମର ଏ କୂଳବୁଡ଼ା ମଣିଷ ଗୁଡ଼ାକ ଆମ ପଶୁ ଜାତିକୁ କୂଳ ବୁଡ଼ାଇ ସାରିଲାଣି। ତେଣୁ ହାତୀଟି ରାଗିକି ମଣିଷକୁ କହୁଛି କୂଳବୁଡ଼ା। କୂଳ ବୁଡ଼ାଏ ଯେ କୂଳବୁଡ଼ା। କୂଳ ତ କ'ଣ? ବଂଶ। ତାମାନେ ହାତୀର ବାପା ମା ତ ମରିଯାଇଛନ୍ତି। ତେଣୁ ସିଏ ମଣିଷକୁ ରାଗିକି କହୁଛି ତମେ ଶଳା କୂଳବୁଡ଼ା ମଣିଷ ଗୁଡ଼ାକ, ତମେ ମୋ ବଂଶକୁ ମାରି ଦେଉଛ। ସବୁ କଥା କହିବାର ଫଳ କ'ଣ ଏଇଆ? ଏ ଉଦ୍ଧତ ମଣିଷ ଗୁଡ଼ାକୁ ଏଣିକି ଆମେ ଗୋଡ଼େଇ ଗୋଡ଼େଇ ମାରିବୁ ଓ ନିଜେ ହିଁ ମରିବୁ। ତେଣୁ ହାତୀଟି ରାଗିକି କହିଲା ଆମେ ତ ମରିବୁ ଦିନେ ଦିନେ, ତମ ମଣିଷକୁ କାହିଁ ଛାଡ଼ିବୁ? ତେଣୁ ତମ ମଣିଷ ଭିତରେ ପଶିବୁ, ତମକୁ ମାରିବୁ, ନିଜେ ମରିବୁ। ହାତୀଟି ରାଗରେ କହୁଛି। ଆଚ୍ଛା, ଆଉ କ'ଣ କହିଲା ହାତୀ? ଶୁଣରେ ପିଲା, ସବୁ ସହି ଆମ ଜୀବନ କଲା, ତମ ମଣିଷଙ୍କୁ ଦେବୁ ବୁଝାଇ, ବଣ ସୃଷ୍ଟି କରୁ ଗଛ ଲଗାଇ, ଜଙ୍ଗଲକୁ ଆମେ ଯିବୁ ପଳାଇ, କାହାରି ଅନିଷ୍ଟ କରିବୁ ନାହିଁ। କହିଲେ କି ସବୁ ସହି ଆମ ଜୀବନ କଲା, ଆମେ ସବୁ ସହିଲୁ ବୋଲିକି ଆମ ଜୀବନ କଲା। ଆମ ବାପା ମା ମରିଲେ, ଅନ୍ୟ ପଶୁପକ୍ଷୀ ମୋ ଭାଇ ବନ୍ଧୁ ମରିଲେ। ତେଣୁ ତ ମଣିଷଙ୍କୁ ବୁଝେଇ ଦେବୁ ଯେ ବଣ ସୃଷ୍ଟି କର। ଯଦି ଗଛ ଜଙ୍ଗଲ ସୃଷ୍ଟି ନ କରିବ ତାହେଲେ ଆମେ ଏମିତି ତୁମକୁ ହଇରାଣ କରିବୁ। ତେଣୁ ଜଙ୍ଗଲ ସୃଷ୍ଟି କର, ତାହେଲେ ଆମେ କ'ଣ କରିବୁ? ଜଙ୍ଗଲକୁ ପଳେଇବ, କାହାର ଅନିଷ୍ଟ କରିବୁ ନାହିଁ। କିଏ କହିଲା? ହାତୀ କହିଲା। କାହାକୁ? ଫିନୁକୁ। ବଣୁଆ ହାତୀର ଏକଥା ଶୁଣି ଫିନୁ ମୁଣ୍ଡ ଟୁଙ୍ଗାରିକି ହଁ କହିଲା। ତାମାନେ ଫିନୁ ଚତୁର ପିଲାଟି ଆମର କ'ଣ କଲା? ହଁ ବୋଲି କହିଲା। ସବୁ ଲୋକଙ୍କୁ ବହୁତ ଗଛ ଲଗାଇବା ଓ ପଶୁପକ୍ଷୀ ଶିକାର ନ କରିବା ପାଇଁ ବୁଝାଏ ବୋଲି ପ୍ରତିଶ୍ରୁତି ଦେଲା। ସେଇ ରାତିରେ ହାତୀଟି କାନ ହଲାଇ କୁଆଡ଼େ ଚାଲିଗଲା। ତାମାନେ ସେଇଦିନଠୁ ଗାଁରେ ଆଉ ହାତୀ ଉତ୍ପାତ କଲାନି, ସେ କୁଆଡ଼େ ଚାଲିଗଲା ହେଲା।